ନମସ୍କାର, ମୁଁ ଆର୍ଜି ଆରାଧନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ ଏଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ରାକ୍ଷୀ ଆଉ ସାକ୍ଷୀ ପିଲାବେଳର ସାଙ୍ଗ, ଗୋଟିଏ ସ୍କୁଲରେ ପଢ଼ନ୍ତି, ଗୋଟିଏ ଜାଗାକୁ ଟ୍ୟୁସନ୍ ଯାଆନ୍ତି, ପାଠପଢ଼ା ସରିଲେ ଖେଳିବାକୁ ଏକାଠି ଯାଆନ୍ତି, ଗୋଟିଏ ଦିନରେ ଜନ୍ମ। କିନ୍ତୁ ଚିରାଚରିତ କଥା ଅଛି ନା, ଗୋଟେ ସାଙ୍ଗ ଯଦି ଟ୍ରାଡିସନାଲ ଥିଙ୍କିଂରେ ବିଶ୍ୱାସ କରୁଥିବ, ଆଉ ଗୋଟେ ସାଙ୍ଗ ମଡର୍ଣ୍ଣ ଚିନ୍ତାଧାରାର ହେଇଥିବ। ରାକ୍ଷୀ ପାଠ ଏତେ ଭଲସେ ପଢ଼େନି, ହେଲେ ଭାରି ସଂସ୍କାରୀ, ଭାରି ଦରଦୀ, କାହାରି ଦୁଃଖ ଦେଖିପାରେନି। ଦରକାର ପଡ଼ିଲେ ଯଦି କାହାକୁ ଭିକ ମାଗୁଥିବାର ଦେଖୁଥିବ ନା, ସୀତା ଘରକୁ ଯାଇକି ତା ମାଆଙ୍କ ଶାଢ଼ୀ ନେଇ ଆସିକି ତାଙ୍କୁ ଦେଇଦେବ। ଆଉ ସାକ୍ଷୀ ମଡର୍ଣ୍ଣ ଥିଙ୍କିଂ ଝିଅ, ମଡର୍ଣ୍ଣ ଭାବନାର ଝିଅ, ସବୁବେଳେ ତାକୁ ଭଲ ଘର, ଭଲ ଭଲ ଡ୍ରେସ୍, ଭଲ ଭଲ ଖାଇବା ଆଉ ଭଲ ଭଲ ମେକଅପ୍ କିଟ୍ସ ଦରକାର। ରାକ୍ଷୀ ଯେତେବେଳେ ନିଜ ପକେଟ୍ ମନିରୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରେ, ସେତେବେଳେ ସାକ୍ଷୀ କୁହେ, ଆରେ ୟାର୍, ଏସବୁ ଭାବନା ତୁ ଛାଡ଼ ନା, ନିଜ ପକେଟ୍ ମନି ନିଜ ପାଇଁ ଚିନ୍ତା କର, କାହାକୁ ସାହାଯ୍ୟ କରିବା କ'ଣ ଦରକାର। ରାକ୍ଷୀ ତ ସାକ୍ଷୀର ଥିଙ୍କିଂ ବିଷୟରେ ଜାଣିଛି, ସେଥିପାଇଁ ରାକ୍ଷୀ ହସି ହସି କହିଦିଏ, ସମୟ ଆସୁ ଠିକ୍ ବୁଝିପାରିବୁ। ଏମିତି ବହୁତ ଦିନ ବିତିଯାଏ। ରାକ୍ଷୀ ସାକ୍ଷୀ କଲେଜରେ ପାଠ ପଢ଼ନ୍ତି, ଆଉ ତାପରେ ତାଙ୍କର ବାହାଘର ବୟସ ହୋଇଯାଏ। ଯେମିତି କଥାରେ ଅଛି, ଯଦି ଭଗବାନ କାହାକୁ ମିଶାଇବା ପାଇଁ ଚାହାନ୍ତି, ତାକୁ କେହି ବି ଅଲଗା କରିପାରିବେନି। ଠିକ୍ ସେମିତି ରାକ୍ଷୀ ସାକ୍ଷୀ ଗୋଟିଏ ଦିନରେ ବାହାଘର ହେଲା। ଆଉ ଭଗବାନଙ୍କର ଖେଳ ବି ବହୁତ ଅଜବ, ସେମାନେ ଦୁଇଜଣ ଯାହାକୁ ବି ବାହା ହେଉଛନ୍ତି, ସେମାନେ ବି ବେଷ୍ଟ ଫ୍ରେଣ୍ଡ। ଏଇ ରାକ୍ଷୀ ସାକ୍ଷୀ ଭଳି ଆକାଶ ଅର୍ଜୁନ। ଆକାଶ ହେଉଛି ରାକ୍ଷୀର ସ୍ୱାମୀ, ଆଉ ଅର୍ଜୁନ ହେଉଛି ସାକ୍ଷୀର ସ୍ୱାମୀ। ବହୁତ ଦିନ ବିତିଗଲା, ଦୀପାବଳି ଥାଏ, ରାକ୍ଷୀ ସାକ୍ଷୀଙ୍କର ବର୍ଥଡେ। ଆକାଶ ଅର୍ଜୁନ ଭାବିଲେ ତାଙ୍କ ସ୍ତ୍ରୀଙ୍କୁ କିଛି ସ୍ପେଶାଲ ଫିଲ୍ କରେଇବେ, କିଛି ସରପ୍ରାଇଜ୍ ପାର୍ଟି ରଖିବେ ତାଙ୍କ ପାଇଁ। ସେଥିପାଇଁ ଆକାଶ ରାକ୍ଷୀକୁ କଲ୍ କଲା ଅଫିସରୁ, କହିଲା, ବେବି ବର୍ଥଡେ ପାଇଁ ତୁମକୁ ସରପ୍ରାଇଜ୍ ଦେବାର ଅଛି, ତମେ ଆଉ ସାକ୍ଷୀ ମିଶି ଅଧଘଣ୍ଟା ପରେ ରେଡ଼ି ହେଇକି ଥିବ। ରାକ୍ଷୀ ସାକ୍ଷୀକୁ ଦୌଡ଼ି ଦୌଡ଼ି ଯାଇକି କହିଲା, ସାକ୍ଷୀ ଆକାଶ କଲ୍ କରିଥିଲେ ଆଉ ଆମକୁ ସରପ୍ରାଇଜ୍ ଦେବେ ବୋଲି ଆକାଶ ଅର୍ଜୁନ ପ୍ଲାନ୍ କରିଛନ୍ତି, ତ ଆମେ ରେଡ଼ି ହେଇଯିବା। ରାକ୍ଷୀ ସାକ୍ଷୀ ଦୁଇଜଣ ପୁରା ବର୍ଥଡେ ପାଇଁ ଖୁସି ଥାନ୍ତି, ସରପ୍ରାଇଜ୍ ମିଳିବ ସ୍ୱାମୀଙ୍କଠୁ। ବହୁତ ଖୁସି ଥିଲା ଭିତରେ ରାକ୍ଷୀ ସାକ୍ଷୀ ଫେଭରେଟ୍ କଲର୍ ସ୍ୱାମୀଙ୍କର ଶାଢ଼ୀ ପିନ୍ଧି ପୁରା ରେଡ଼ି। ଅଧଘଣ୍ଟା ପରେ ପୁଣି ଅଫିସରୁ କଲ୍ ଆସିଲା ଆକାଶର। ଆକାଶ କହିଲା, ରାକ୍ଷୀ ଆମେ ଅଫିସରୁ ବାହାରିଲୁ, ତମେ ରେଡ଼ି ହେଇକି ରୁହ ଆଉ ଘରୁ ତଳକୁ ପଳେଇ ଆସ ଗେଟ୍ ପାଖକୁ। ରାକ୍ଷୀ ସାକ୍ଷୀ ନିଜ ସ୍ୱାମୀଙ୍କର ଫେଭରେଟ୍ କଲର୍ ଶାଢ଼ୀ ପିନ୍ଧିକି ପୁରା ରେଡ଼ି, କାହିଁକି ନା ଏପଟେ ନିଜ ବର୍ଥଡେ ଆଉ ସେପଟେ ସ୍ୱାମୀଙ୍କର ସରପ୍ରାଇଜ୍। ଏ କଥାବାର୍ତ୍ତା ଭିତରେ ରାକ୍ଷୀ ସାକ୍ଷୀ ତଳକୁ ଆସିଯାଆନ୍ତି ଘରର, ୱେଟ୍ କରିଥାନ୍ତି ନିଜ ନିଜ ସ୍ୱାମୀଙ୍କୁ। ସେତେବେଳେ ଘର ଆଗ ଦେଇ ଆମ୍ବୁଲାନ୍ସ ଗୁଡ଼ା ଖାଲି ଭାଏଁ ଭାଏଁକି ଯାଉଥାଏ। ରାକ୍ଷୀ ତ ପ୍ରଥମରୁ କାହାରି ଦୁଃଖ ଦେଖିପାରେନି, ମୁଣ୍ଡିଆ ପରେ ମୁଣ୍ଡିଆ ମାରି ଚାଲୁଥାଏ, ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ଆମ୍ବୁଲାନ୍ସ ଭିତରେ ଯିଏ ଅଛି ସେ ଭଲ ହେଇଯାଉ, ତାର କିଛି ବି ନ ହଉ। ଆଉ ଏସବୁ ଦେଖିକି ସାକ୍ଷୀ ଟିକେ ଚିଡ଼ି ଯାଉଥାଏ। ରାକ୍ଷୀ ସାକ୍ଷୀକୁ କହିଲା, ଦେଖିଛୁ ଆଜି ଦୀପାବଳିରେ ଏତେ ଶୁଭ ଦିନରେ ଆମ୍ବୁଲାନ୍ସ ଏତେ ଭାଇଁ ଭାଇଁ କରିକି ଯାଉଛନ୍ତି, ତୁ ଟିକେ ଡାକୁନୁ, ତା ଭିତରେ ଯିଏ ଥିବ ଭଲ ହେଇଯାଉ ବୋଲି। ସାକ୍ଷୀ ତ ମଡର୍ଣ୍ଣ ଥିଙ୍କିଂର ଝିଅ, ସାକ୍ଷୀ ଚିଡ଼ି ଯାଉଥାଏ, ତୋର ଯଦି ଡ୍ରାମା କରିବାର ଅଛି ତୁ କର, କିନ୍ତୁ ମୋତେ କହନି, ମୁଁ ଏସବୁ କିଛି ବିଶ୍ୱାସ କରିନି, ଥୋଡ଼ି ନା ସେ ଆମ୍ବୁଲାନ୍ସ ଭିତରେ ଆମ ନିଜ ଲୋକ ଥିବେ। ତାଙ୍କ କଥାବାର୍ତ୍ତା ଭିତରେ ହଠାତ୍ କଲ୍ ଆସିଲା ରାକ୍ଷୀ ପାଖକୁ, ସେ କଲ୍ ଥିଲା ଗୋଟେ ହସ୍ପିଟାଲରୁ। ସେପଟୁ କିଏ ଜଣେ କହିଲେ, ଜଲ୍ଦି ଆସିକି ପହଞ୍ଚ ଆଦିତ୍ୟ ହସ୍ପିଟାଲ। ଏମାନେ ଶୀଘ୍ର ଶୀଘ୍ର ଯାଇକି, ମାନେ ରାକ୍ଷୀ ସାକ୍ଷୀ ଶୀଘ୍ର ଶୀଘ୍ର ପହଞ୍ଚିଲେ ଆଦିତ୍ୟ ହସ୍ପିଟାଲରେ। ଆଉ ସେତେବେଳେ ଡକ୍ଟର ଆସିକି ରାକ୍ଷୀକୁ କହିଲେ, ଆଚ୍ଛା ଆକାଶଙ୍କ ସ୍ତ୍ରୀ କି? ରାକ୍ଷୀ କାନ୍ଦି କାନ୍ଦି କହୁଥାଏ, ଆଜ୍ଞା ସାର୍ ମୁଁ। ଡକ୍ଟର ତାକୁ ଆସିକି କହିଲେ, ମ୍ୟାଡ଼ାମ୍ ଆଜି ପର୍ଯ୍ୟନ୍ତ ବହୁତ ଅପରେସନ୍ କରିଛି, ବହୁତ ଆକ୍ସିଡେଣ୍ଟ କେସ୍ ଦେଖିଛି, କିନ୍ତୁ ଆକାଶଙ୍କ ମୁଣ୍ଡରେ ଏତେ ଆଘାତ ଲାଗିଥିଲେ ବି ସେ ଠିକ୍ ଅଛନ୍ତି, କଂଗ୍ରାଚୁଲେସନ୍। ତାପରେ ସାକ୍ଷୀ ପାଖକୁ ଯାଇକି କହିଲେ, ସରି ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀଙ୍କୁ ମୁଁ ବଞ୍ଚାଇ ପାରିଲିନି। ଆଉ ତାପରେ କ'ଣ ହେବ, ସେଇ କଥାବାର୍ତ୍ତା ଭିତରେ ଗୋଟେ ଆମ୍ବୁଲାନ୍ସରୁ ଆକାଶ ଆଉ ଅର୍ଜୁନଙ୍କୁ ଅଣାଗଲା।
ଆଉ ସେଇ ଆମ୍ବୁଲାନ୍ସ ଥିଲା ଯେତେବେଳେ ପାର୍ଟି ପାଇଁ ରାକ୍ଷୀ ସାକ୍ଷୀ ଘର ଗେଟ୍ ଆଗରେ ୱେଟ୍ କରିଥିଲେ ତାଙ୍କ ସ୍ୱାମୀଙ୍କୁ, ଆଉ ରାକ୍ଷୀ ଗୋଟେ ଆମ୍ବୁଲାନ୍ସ ଗଲାକୁ ମୁଣ୍ଡିଆ ମାରି ମାରି କହୁଥାଏ ତା ଭିତରେ ଝିଅ ଅଛି ସେ ବଞ୍ଚିଯାଉ। ଆଉ ସେଇ ଆମ୍ବୁଲାନ୍ସ ଭିତରେ ଥିଲେ ଆକାଶ ଆଉ ଅର୍ଜୁନ। ସୋ ଫ୍ରେଣ୍ଡସ୍, ବେଳେବେଳେ ନା ଆମ ଆଗରେ ବହୁତ ଆମ୍ବୁଲାନ୍ସ ଯାଆନ୍ତି, ଆମେ ତାକୁ ଅଣଦେଖା କରିଦେଉ। କିଏ ଜାଣେ ସେ ଆମ୍ବୁଲାନ୍ସ ଭିତରେ ଆମ ନିଜ ଲୋକ ବି ଥାଇପାରନ୍ତି। କ'ଣ ଆମ ନିଜ ଲୋକ ପାଇଁ ଆମେ ମୁଣ୍ଡିଆ ମାରିପାରିବାନି? ଭାବୁଛି ଏଇ ଗପଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। 24 ଘଣ୍ଟା ଓଡ଼ିଆ ଗୀତ ଶୁଣିବା ପାଇଁ ଟ୍ୟୁନ୍ କରିକି ରଖିଦିଅନ୍ତୁ 91.9 ସାର୍ଥକ FM। ଷ୍ଟୋରିଜ୍, ଆର୍ଜେସ୍ମାନଙ୍କର ଟକ୍ ଏବଂ ଆର୍ଜେମାନଙ୍କର ଚିଟ୍ଚାଟ୍କୁ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ 91.9 ସାର୍ଥକ FM ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତାହେଲେ ରହୁଛି, ନମସ୍କାର, ଥ୍ୟାଙ୍କ ୟୁ।